ବିସ୍କୁଟ କଣ ବିସ୍କୁଟ କହିଥିଲା ନା ତତେ? କଣ କହିଥିଲା ନା ବିସ୍କୁଟ ମତେ? ତତେ ବିସ୍କୁଟ ଦେଇଥିଲା ନା? କିଏ ଦେଇଥିଲା ନା? ମୁଁ ଦେଇ ନା ଦେଇ ତତେ କୁରକୁରି ତ ଦିଟା ଦେଇଥିଲା, ସିଏ ବି ଦିଟା ଖାଇଲା। ତୋର ଅସୁବିଧା କଣ ହେଲା ତାକୁ ମାଇଲୁ ଯେ? ତୁ ବଦମାସ ହେଇଲଣି ହେଲା, ଆଉ ରହିବୁନି ଏଠି, ପଳେଇ ଯିବୁ ଘର ଛାଡ଼ିକି ହେଲା। ଆମ ପାଖରେ ଆଉ ରହିବୁନି। ଏଁ ଆମ ତ ରହିବୁନି ତୁ, ନା ରହିବୁନି। ଫେରେ ଅଭଦ୍ର କଥା। ତୁ ରହିବୁନି କି ଏଠି ପାଠ ପଢ଼ିବୁନି, କିଛି କରିବୁନି। ଯା, ପାଠ ପଢ଼ୁନୁ, କିଛି କରୁନୁ, ତୁ ଆମ ତ ରହିବୁନି। ଖାଲି କୁରକୁରି ଖାଉଛୁ ତୁ ହେଲା। ତୁ ରହିବୁନି, କିଛି କରିବୁନି ଆମ ତର। ସେ ବିସ୍କୁଟ ଫାଟି ଯାଉ, ତୁ ରହିବୁନି ଆମ ତ। ତାକୁ ନେଇ ତାକୁ ଛାଡ଼ି ଦେଇ ଆସିବ କାଲି ନେଇକି ହେଲା। ତାକୁ ହଷ୍ଟେଲରେ ଛାଡ଼ି ଦେଇ ଆସିବ, ସେ ରହିବନି ଏଠି। ନା ନା ଏଠି ରହିପାରିବୁନି ତୁ, ଏଠି ସୁଧୁ ରହିପାରିବୁନି ତୁ। ଖାଇନେ କି ଏଇଟା ଖାଇ ଖାଇକି ସବୁ ଇଏ ହେଲାଣି, ତୁ ଏଠି ରହିପାରିବୁନି। ଯା ଯା ପଳା। ମୁଁ ଯିବିନି, ତମେ ଯାଅ। ନା ନା ମୁଁ ଯିବିନି, ତମେ ଯାଅ। ଏଠି ଖାଲି ଖାଉଛ, ଖାଲି ବିସ୍କୁଟ କୁରକୁରି ଖାଉଛ ଡେଲି 30 ଟଙ୍କା 40 ଟଙ୍କାର। ପାଠ ପଢ଼ା ନାହିଁ, କିଛି ନାହିଁ, ପଳାଅ ଯାଅ। ନା ନା ବିସ୍କୁଟ ନେଇକି ପଳେଇନେ କିଏ? ଆମ ବିସ୍କୁଟ ରଖିକି ଯାଅ। ନା ନା ତମର କି ତମ ବିସ୍କୁଟ ନୁହଁ, ଏଟା ଆମ ବିସ୍କୁଟ। ନେଇକି ପଳେଇ ଯାଅ ତମେ, ଆମ ବିସ୍କୁଟ ରଖିକି ପଳେଇ ଯାଅ ତମେ। ହଁ ଯାଅ। ହଁ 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 ବିସ୍କୁଟ ରଖିକି ପଳେଇ ଯାଅ। ଯାଅ ଯାଅ ଯାଅ। ଅଟୋ କରିଦେମି, ଅଟୋ କରିଦେଲେ ଯିବ। ହଉ ହଉ ଅଟୋକୁ ଡାକିଦବା। ପୂଜା, ଅଟୋକୁ ଡାକିଦିଅ ତାକୁ, ତ ଯିବ। କେଇଠି ଯିବ ଅଟୋର? ବଜାର ଯିବ। ବଜାର ଯାଇକି ଆଉ ଆସିବନି, ଘରକୁ ଆସିବନି ଆଉ। ହଁ ଘରକୁ ଆସିବନି। କିଏ ମାରିବ? ବାନ୍ଧିଦେବେ ତତେ? କିଏ ବାନ୍ଧିଦବ? ଲୋକ ବାନ୍ଧନ୍ତୁ ତତେ? ଦେଖ କଣ ଏଇରା ବଦମାସ ହବୁ, ତତେ ଲୋକ ବାନ୍ଧନ୍ତୁ? ତତେ ଆମେ ବଜାରକୁ ପଠେଇଦବା ହେଲା। ତୋର ଆଉ ଆସିବାର ନାହିଁ। ତୁ ଏଠି ବଦମାସ ହଉଛୁ, ଦେଇକି ମାରୁଛୁ, ଇଏ କରୁଛୁ, ଆଉ ଆସିବୁନି। ପାଠ ପଢୁନୁ, କିଛି କରୁନୁ, ଯା। ଦେଇ ପାଠ ପଢୁଛୁ, ତୁ ପାଠ ପଢୁଛୁ? ମିଛ କଥା, ତମେ ସୁଧୁ ପାଠ ପଢୁନ। ଆଉ କିଏ କହୁଛି? ତମେ କହୁଛ ମିଛ କଥା। ମୁଁ କହୁନାହିଁ, ତମେ। ନା ହଁ କକକୁ ଡାକ କି ଯାହାକୁ ଡାକ, ମିଛ କଥା କହୁଛ। ତମର ତମେ ଆର ଘରକୁ ପଳେଇ ଯିବ ହେଲା, ଆଉ ଆସିବାର ନାହିଁ। କିଏ କହୁଛି ମିଛ କଥା? ତମେ। ଯାଅ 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 ଯାଅ, ପଳାଅ ଯାଅ। କିଏ? ନା ନା ସେ ସବୁ ମିଛ କଥା ନାହିଁ। ମୁଁ ଚକୋଲେଟ ଖାଇଥିଲି, ତମେ ବିସ୍କୁଟ ଖାଇଥିଲ, ସେ ସବୁ ନାହିଁ। ଯାଅ ଯାଅ, ପଳେଇ ଯାଅ, ରାତି ହେଲାଣି, ପଳେଇ ଯାଅ। ଯାଅ ଯାଅ, ଅଟୋ କରିଦେଉଛି, ଯାଅ ପଳାଅ। ଆଉ ଆସିବା ଦରକାର ନାହିଁ, ଯାଅ।